ଏଇଟା କେତେ ଗ୍ରାମ ଅଛି? 13 ଗ୍ରାମ 10 ମିଲି ଏଇଟା ଗୋଟେ ନୂଆ ଟାଇପ୍ର ହେଇଛି, ଆପଣଙ୍କୁ ଆଇଡ଼ିଆ ଆସୁଥିବ ଅଛି, ଖାଲି ଝଲଝଲ ଝଲଝଲ କରୁଛି, ଆପଣଙ୍କ ପାଇଁ ଅଛି ଏଇଟା। ସୁନା ରେଟ୍ ବଢ଼ିଗଲାନ 3-4 ଦିନ ଭିତରେ, ହଁ ମନ ଦୁଃଖ ଲାଗୁଛି କି ନାହିଁ? ଆଜ୍ଞା, ଯେଉଁମାନେ ଆସିକି ବୁଝି ବୁଝିକି ଯାଉଥିଲେ କ'ଣ ଏମିତି କହୁଥିଲ, ଆଜି ବୁଝିକି ଝରା ପରା ଅଛି। ଆଚ୍ଛା, ଏଇଠି ଏଇଠି ଏମିତିଆ କାହିଁକି ଦେଇଦେଉଛ ଗୋଟେ ଗୋଟେ? ଏଇଟା ସବୁ ନଖରେ ମଇଳା ଥିଲେ ବାହାର କରିବା ପାଇଁ ନା କ'ଣ? ଡିଜାଇନ୍ ଅଛି ସବୁଥିରେ ରହୁଛି, ଦେଖୁଛି ମୁଁ। ଠିକ୍ ଅଛି, ଆପଣଙ୍କ କଥା ମାନିକିରି ଆପଣ ଯେମିତି ହୁକୁମ ଦେଉଛନ୍ତି ମୁଁ କ'ଣ କରିବି? ଆପଣ କହିଲେ ମୁଁ ଆଉ କ'ଣ ସମ୍ଭାଳିକି ରହିପାରୁଛି? ଆପଣ 13 ଗ୍ରାମରୁ 20 ଗ୍ରାମ ଭିତରେ କହୁଥିଲେ, ଆମେ 13 ଗ୍ରାମରୁ 20 ଗ୍ରାମ ଭିତରେ ଏବେ ଆମେ 8-10ଟା ଦେଖେଇଲୁଣି, ଆହୁରି ବି ଦେଖେଇଦେବୁ କିଛିଟା। 1,07,810 ବ୍ୟୁଟିଫୁଲ ହେଇଛି। 14 ଗ୍ରାମ 350 ଏ ଜାଲିଦାର କାମ ହେଇଛି, ଦେଖ 916 ବୋଲି ଲେଖା ହେଇଛି ନା କ'ଣ? ଏଇଟା 916 ବୋଲି HUID ନମ୍ବର ବି ଅଛି। ଆପଣ ଯେମିତି କହିଥିଲେ ରାଣୀହାର ଦେଖିବା ପାଇଁ କହିଥିଲେ, 12 ଗ୍ରାମରୁ ଆରମ୍ଭ କରିକିରି 20 ଗ୍ରାମ ଭିତରେ ଦେଖିବାକୁ କହିଥିଲେ। ଏଇ ଦେଖନ୍ତୁ 22 ଡିଜାଇନ୍ ମୁଁ ଆପଣଙ୍କୁ ଦେଖାଇ ଦେଇଛି, ସେତିକି ଭିତରେ ସୁନା ରେଟ୍ ବଢ଼ୁଛି, କମିଯାଇଥିଲା ପୁଣି ବର୍ତ୍ତମାନ ଉପରକୁ ଉଠିବା ଆରମ୍ଭ କଲାଣି। ସୁନା କହୁଛି ବଢ଼ିଯିବା ପୂର୍ବରୁ ମୋତେ ତୁମେ କିଣିନିଅ ନା କ'ଣ ମ୍ୟାଡ଼ାମ୍ କହୁଛି ନା? ସୁନା କହୁଛି ନା, ଆବାଜ ବାହାରୁଛି ତ ସୁନା ଦେହରୁ, କହୁଛି ମୋତେ କିଣିନିଅ କିଣିନିଅ, ବଢ଼ିଯିବା ପୂର୍ବରୁ କିଣିନିଅ କହୁଛି। ଆଉ 12 ଗ୍ରାମର ଦେଖନ୍ତୁ, 12 ଗ୍ରାମରେ ମୁଁ ଆପଣଙ୍କୁ ରାଣୀହାର ଦେଖାଉଛି, 22 ଗ୍ରାମ ପର୍ଯ୍ୟନ୍ତ ଆମେ ଦେଖାଉଛେ ନାଇଁ, 22 ଗ୍ରାମ ପର୍ଯ୍ୟନ୍ତ ଦେଖାଉଛୁ। ଆଉ ଦେଖାଉଛୁ ଆମେ ସିଧାସଳଖ ମେନ୍ ରୋଡ଼ରୁ ଦେଖାଉଛୁ, ବୁଢ଼ା ରଜାରୁ ଦେଖାଉଛୁ, ସମ୍ବଲପୁରରୁ ଦେଖାଉଛୁ, ଆଉ ଇରା ଜୁଏଲ୍ସରୁ ଦେଖାଉଛୁ। ସୁନା ରେଟ୍ ଆଜି ଅଛି 64,990, ସକାଳେ ଥିଲା 690 କି 890, ଏବେ ପୁଣି ବଢ଼ିଗଲା, 690 ଥିଲା ଏବେ 990 ହେଇଗଲା। ଦେଖୁଛନ୍ତି ଗୋଟେ ଦିନ ଭିତରେ ସୁନା ରେଟ୍ ବଢ଼ି ବଢ଼ି ଚାଲୁଛି। ତ ଆପଣ କାଲି ଆସିଲା ବେଳକୁ କ'ଣ ଥିବ ମୁଁ କହିପାରୁନି, ଆଜିକୁ ମୁଁ କହିଦେଉଛି। ଆଜି ହେଉଛି 2 ଅଗଷ୍ଟ 2024, ସନ୍ଧ୍ୟା 8:30 ହେଲାଣି, ଦୋକାନ ବନ୍ଦ କରିବାକୁ ବସିଲାଣି। ତା ଭିତରେ ମୁଁ କହିଲି ଗୋଟେ କରିଦେବି ଭିଡ଼ିଓ ଆପଣଙ୍କ ପାଇଁ, ସେମାନେ କାଢ଼ିକି ଦେଖେଇଲେ ଆମେ ଆରମ୍ଭ କରିବା। ଆପଣ ପୁରା ଭିଡ଼ିଓର ଶେଷ ପର୍ଯ୍ୟନ୍ତ ଯାଆନ୍ତୁ, ଆଉ 12 ଗ୍ରାମରୁ 22 ଗ୍ରାମ ଭିତରେ ରାଣୀହାର ଦେଖନ୍ତୁ ନା। ଦୋକାନକୁ ଆସିଲେ ଏକ୍ସଟ୍ରା 5% ଡିସ୍କାଉଣ୍ଟ ନିଅନ୍ତୁ। 22 କ୍ୟାରେଟ୍ର ସୁନା ସବୁ 100% ଏକ୍ସଚେଞ୍ଜ ଭ୍ୟାଲ୍ୟୁ ଅଛି, ଆଉ HUID ନମ୍ବର ଅଛି ନା। ଆରମ୍ଭ କରିଦେବା, ସମସ୍ତଙ୍କୁ ଜଣାଇବା ନମସ୍କାର। ବଢ଼ିଯିବା ପୂର୍ବରୁ ମୋତେ ତୁମେ କିଣିନିଅ, ଆପଣଙ୍କୁ ଏ ସୁନା ଦେଖେଇକିରି ମୁଁ କହୁଛି ରେଟ୍ଟା ବଢ଼ିଯିବା ପୂର୍ବରୁ ଆପଣ ଆକୁ କିଣିନିଅନ୍ତୁ।
ଆଜି ସକାଳ ବେଳା ଥିଲା 690, ସନ୍ଧ୍ୟା ବେଳକୁ ହେଇଗଲାଣି 990, 64,000। ବଢ଼ି ବଢ଼ି ଚାଲୁଛି। ଆଜି 2 ତାରିଖ, 2 ଅଗଷ୍ଟ 2024। ଆପଣଙ୍କ କହିବା ଅନୁସାରେ ମୁଁ ରାଣୀହାର ଆପଣଙ୍କୁ ଦେଖାଇ ଦେଉଛି। ଆପଣଙ୍କୁ କହିବା ଅନୁସାରେ ଆଉ କାହାର କହିବା କଥା ନାହିଁ। ଏସବୁ ଚେନ୍ ଦେଖିଦିଅନ୍ତୁ, ଚେନ୍ ତାର ଅଛି। ଏଇଟା ହେଉଛି କେତେ ଗ୍ରାମ? 13 ଗ୍ରାମ 70 ମିଲିରେ ଆପଣ ରାଣୀହାର ପାଇବେ। ଦାମ୍ ପଡ଼ିବ 1,00,270। ଯଦି ଆପଣ 2 ଦିନ ପୂର୍ବରୁ କିଣିଥାନ୍ତେ ଏଇଟା 1,00,000 ଭିତରେ ପଡ଼ିଥାନ୍ତା। ଅବଶ୍ୟ ବେଶୀ ବଢ଼ିନି, ଆଜି ବି କମିକିରି ଅଛି। ସେ କହୁଛି ମୋତେ ନେଇକିରି ଘରେ ରଖିଦିଅ, ମୁଁ ବଢ଼ିବି। ଆପଣ 13 ଗ୍ରାମର ନେଇକି ଯାଇଥିବେ, ଘରେ ତାକୁ ପୂଜା ପୂଜା କରିକି ଯଦି ରଖିଦେଇଥିବେ ସେଇଟା 15 ଗ୍ରାମ ହେଇଯିବ। ହବ ଏମିତିଆ ମ୍ୟାଡ଼ାମ୍? ହବ। ଆଜି ଆମ ସହିତ ଅଛନ୍ତି ଭାରତୀ ମ୍ୟାଡ଼ାମ୍ ଆଉ ନୀଳିମା ମ୍ୟାଡ଼ାମ୍। ଆଉ ଭିଡ଼ିଓ ଦେଖୁଛୁ ଆମେ, କେଉଁଠୁ ଦେଖୁଛୁ? ଇରା ଜୁଏଲ୍ସ ବୁଢ଼ାରାଜା ସମ୍ବଲପୁର। ତାଙ୍କର ଫୋନ୍ ବାଜିଲାଣି, ଆପଣମାନେ କିଏ ଗୋଟେ କଲ୍ କରିଥିବେ। ଆଉ ଦାମ୍ ପଡ଼ିବ 1,01,270। କାମ କେମିତି ହେଇଛି ଦେଖନ୍ତୁ, ଟ୍ରାଡିସନାଲ୍ର। ରାଣୀହାର କହୁଥିଲେ ତ, ମୁଁ ଦେଖାଇଦେଲି ଆପଣଙ୍କୁ ରାଣୀହାର ଆରମ୍ଭ ହେଇଗଲା। ଆଉ ଗୋଟେ ଦିଅ, ଆଉ ଗୋଟେ ଦିଅ, ଚେନ୍ ବି ଦେଖାଇ ଦେଇଛି। ହଁ, ଆପଣ କହିବେନି ଚେନ୍ ଦେଖେଇନି ବୋଲି, ଚେନ୍ ଦେଖେଇ। 14 ଗ୍ରାମ 860, ସେଇଟା 13 ଗ୍ରାମ ଥିଲା, ଏଇଟା 14 ଗ୍ରାମ 860। ଏଥିରେ ତାର ଶିଙ୍ଗ ବାହାରିଛି, ଦେଖିଲେ ଶିଙ୍ଗ ବାହାରିଛି। ଇଏ ବି ରାଣୀହାର, ଚେନ୍ର ଡିଜାଇନ୍ ଦେଖନ୍ତୁ, ପୁରା ଡାଇମଣ୍ଡ କଟ୍ର ଅଛି। ଆଉ ଦାମ୍ ପଡ଼ିବ 1,15,100 ଟଙ୍କା। ଡିସ୍କାଉଣ୍ଟ ଦେବ ତ? ଡିସ୍କାଉଣ୍ଟ ଦେବେ, ଆପଣଙ୍କୁ ଡିସ୍କାଉଣ୍ଟ ଦେବେ। ଦୋକାନରେ କେମିତି ଭିଡ଼ ହେଉଛି ଦେଖୁଛନ୍ତି ତ, ଆବାଜ ଶୁଣିକି ଜାଣିଥିବେ ଆପଣ। କାହିଁକିନା ସୁନା ରେଟ୍ ବଢ଼ିଯିବ ବୋଲି ଆଶା ଅଛି, ସେଥିପାଇଁ ଦୋକାନକୁ ଆସିକିରି ସମସ୍ତେ ନେଇଯାଉଛନ୍ତି। ତମର ଏଇ 4-5 ଦିନ ବହୁତ ବିକ୍ରି ହେଇଥିବ, ଫୁରସତ ପାଇଲଣି? ଏ ଦେଖ, ପୁରା ଏକଦମ କାମ କରିକରିକି, କଷ୍ଟମର ସାଙ୍ଗେ କରିକରି, ଆମର ହସ୍କୁରି ଝିଅ ଭାରତୀର ଚେହେରାଟା ବି ଏକଦମ ଉଦାସ ହେଇଯାଇଛି। ଉଦାସ ହେଇଛି ଭଳିଆ ଲାଗୁଛି ଆପଣଙ୍କୁ, ଦେଖନ୍ତୁ ଆସ ଦେଖିଲେ ଆପଣ ଲାଗିବନି। ଏଇଟା କେତେ ଗ୍ରାମ ଅଛି? 13 ଗ୍ରାମ 10 ମିଲି। ଏଇଟା ଗୋଟେ ନୂଆ ଟାଇପ୍ର ହେଇଛି, ଆପଣଙ୍କୁ ଆଇଡ଼ିଆ ଆସୁଥିବ ଯେ। ବଢ଼ିଯିବା ପୂର୍ବରୁ ମୋତେ ତୁମେ ନେଇଯାଅ କହୁଛି ସୁନା। 13 ଗ୍ରାମ 870। 13 ଗ୍ରାମ 10 ମିଲି ଚେନ୍ ଦେଖିଲ, 1,765 ରେ 1,765 ରେ ଏ ରାଣୀହାର ଆପଣ ପାଇଯିବେ, 1,765 ଟଙ୍କାରେ ପାଇବେ ରାଣୀହାର। ଦେଖାନ୍ତୁ ଦେଖାନ୍ତୁ, କହୁଥିଲେ ମୁଁ ଦେଖେଇଛି, କିନ୍ତୁ ଆପଣ କହିବା ଅନୁସାରେ ଆଉ ଥରେ ଥରେ ଦେଖେଇ ଦେଉଛି। ନୂଆ ନୂଆ ଷ୍ଟକ୍ ବି ତା ଭିତରେ ଆସିଯାଇଛି। କେଉଁଟା କେଉଁଟା? 17 ଗ୍ରାମ ଦେଖିଲେ ତ, 17 ଗ୍ରାମ 320। 1,34,000 ହେଇଯାଉଛି ଏଇଟା, ଗୋଟେ ରାଣୀହାର 1,34,000।
70 ଗ୍ରାମଟା 134,000 ହେଇ ଯାଉଛି। କେମିତି ହେଇଛି କୁହନ୍ତୁ? 134,000 ଟଙ୍କାରେ ରାଣୀ ହାର ଆପଣ ନେବେ, ସୁନା ଦାମ ଏମିତି ହେଲାଣି ଆଉ କ'ଣ କରିବା? ସୁନାଟା ହେଉଛି ଗୋଟେ ରାଇଟ୍ ଇନଭେଷ୍ଟମେଣ୍ଟ। ଆପଣ ଯଦି କିଛି ବି କିଣୁଛନ୍ତି ଆପଣ ଫାଇଦା ଅଛି। ୱା, 22 ଗ୍ରାମ 300। ଚେନ୍ର ଡିଜାଇନ୍ ଦେଖନ୍ତୁ କେମିତି ହେଇଛି। ବାଇଶ ଗ୍ରାମ କେତେ ଟଙ୍କା ପଡ଼ିବ? ଏଇଟା 1,72,715। କେମିତି ପିନା କାମ ହେଇଛି ଦେଖନ୍ତୁ। 1,72,000 ଝରା 715। 1,72,715 ସୁନ୍ଦର ହେଇଛି। ଚେନ୍ କାମ କେମିତି ହେଇଛି ଦେଖନ୍ତୁ। ଚେନ୍ କାମ ସୁନ୍ଦର ହେଇଛି। 1,72,715 ବ୍ୟୁଟିଫୁଲ ଦେଖିଲେ ତ, ଖାଲି ଝଲଝଲ ଝଲଝଲ କରୁଛି। ଆପଣଙ୍କ ପାଇଁ ଅଛି ଏଇଟା। ସୁନା ରେଟ୍ ବଢ଼ିଗଲା ନ 3-4 ଦିନ ଭିତରେ? ହଁ, ମନ ଦୁଃଖ ଲାଗୁଛି କି ନାହିଁ? ଆଜ୍ଞା, ଯେଉଁମାନେ ଆସିକି ବୁଝି ବୁଝିକି ଯାଉଥିଲେ କ'ଣ ଏମିତି କହୁଥିଲ, ଆଜି ବୁଝିକି ଯାଉଥିଲେ ପୁଣି କାଲି କମିବ ବୋଲି, ତାଙ୍କର ଭାରି ମନ ଦୁଃଖ ହେଉଥିବ ନାଇଁ? ମୋତେ ଜଣେ କହିଛନ୍ତି ଯେ ସୁନା ରେଟ୍ ଆଗକୁ ବଢ଼ିବ କି କମିବ। କ୍ଲିଅର କଟ୍ କଥା, ଲଙ୍ଗ ରନ୍ରେ ତ ବଢ଼ିବ। ଆପଣଙ୍କୁ ଯଦି କମ୍ ଲାଗୁଛି କିଣିଦିଅନ୍ତୁ। ଆଜି ବି ଯେଉଁଟା କିଣୁଛନ୍ତି ବଢ଼ିଯାଇଛି ବୋଲି ଭାବୁଛନ୍ତି, ସେଇଟା ବି କମ୍ ରହିବ ଆଗକୁ। ଯେତେବେଳେ ମୌକା ମିଳୁଛି ସେତେବେଳେ କିଣିବ। 1,72,715 ଆଉ ଗୋଟେ ଦିଅ, କ'ଣ କରିବା? 16 ଗ୍ରାମ 340। 16 ଗ୍ରାମ 340। 1,26,555। କେମିତିଆ ହେଇଛି କାମ ସବୁ ଦେଖନ୍ତୁ। 1,26,555 ଇଏ ହେଉଛି ରାଣୀ ହାର। ସବୁ ଟ୍ରାଡ଼ିସନାଲ ଆମେ ଡିଜାଇନ ଆମେ ଦେଖାଉଛୁ, ସବୁ ଟ୍ରାଡ଼ିସନାଲ ଡିଜାଇନ ଦେଖାଉଛୁ ଆମେ। 1,26,555 15 କହୁଥିଲି ମୁଁ, 555 ଝରା ପରା ଅଛି। ଆଚ୍ଛା, ଏଇଠି ଏଇଠି ଏମିତିଆ କାହିଁକି ଦେଇଦେଉଛ ଗୋଟେ ଗୋଟେ? ଏଇଟା ସବୁ ନଖରେ ମଇଳା ଥିଲେ ବାହାର କରିବା ପାଇଁ ନା କ'ଣ? ଡିଜାଇନ ଅଛି ସବୁଥିରେ ରହୁଛି ଦେଖୁଛି ମୁଁ। ଠିକ ଅଛି, ଦିଅ ଆଉ ଗୋଟେ ଦିଅ। 16 ଗ୍ରାମ 910 ଦେଖନ୍ତୁ, ରାଣୀ ହାର ତ 16 ଗ୍ରାମ 910। 1,30,970 ଟଙ୍କାରେ ଆପଣ ଏଇଟା ପାଇବେ। କାମ କେମିତି ହେଇଛି ଦେଖନ୍ତୁ। 1,30,970 ବ୍ୟୁଟିଫୁଲ ହେଇଛି, ବ୍ୟୁଟିଫୁଲ ବ୍ୟୁଟିଫୁଲ ହେଇଛି, ସୁନ୍ଦର ହେଇଛି, ଖୁବ ସୁନ୍ଦର। ଦେଖନ୍ତୁ କେମିତି ହେଇଛି କ'ଣ। 1,17,000 କହିଲେ, 16 ଗ୍ରାମ 910। ହଁ, 1,30,970 ଟଙ୍କା ଅଛି, ଏଇଟା ପଡ଼ିବ ଆପଣଙ୍କୁ ଏତିକି ଆଉ। ଆଉ ଗୋଟେ ଦିଅ, 13 ଗ୍ରାମ 920। 13 ଗ୍ରାମ
ତିନି ଚାରିଟା ଦେଖେଇଲେଣି ଆମେ ନାଇଁ ତେର ଗ୍ରାମର ତିନି ଚାରିଟା ଦେଖେଇଲୁଣି ଆଉ ଆପଣଙ୍କୁ ବେଶୀ ନାହିଁ ପୁରା ମିଡ଼ିୟମ୍ ସାଇଜ୍ ଆପଣ କହିଥିଲେ ତେର ଗ୍ରାମ ବାର ଗ୍ରାମରୁ କୋଡ଼ିଏ ଗ୍ରାମ ଭିତରେ ଦେଖେଇବା ପାଇଁ ଆପଣଙ୍କ କଥା ମାନିକିରି ଆପଣ ଯେମିତି ହୁକୁମ ଦେଉଛନ୍ତି ମୁଁ କ'ଣ କରିବି ଆପଣ କହିଲେ ମୁଁ ଆଉ କ'ଣ ସମ୍ଭାଳିକି ରହିପାରୁଛି ଆପଣ ତେର ଗ୍ରାମରୁ କୋଡ଼ିଏ ଗ୍ରାମ ଭିତରେ କହୁଥିଲେ ଆମେ ତେର ଗ୍ରାମରୁ କୋଡ଼ିଏ ଗ୍ରାମ ଭିତରେ ଏବେ ଆମେ ଆଠ ଦଶଟା ଦେଖେଇଲୁଣି ଆହୁରି ବି ଦେଖେଇଦେବୁ କିଛିଟା ଏକ ଲକ୍ଷ ସାତ ହଜାର ଆଠଶହ ଦଶ ଟଙ୍କା ପଡ଼ିବ ଆପଣ ଭିଡ଼ିଓର ଶେଷ ପର୍ଯ୍ୟନ୍ତ ଚାଲନ୍ତୁ ଆଉ କ'ଣ ନୂଆ ନୂଆ ଜିନିଷ ଦେଖିବେ ଆପଣ ନିଜେ ହିଁ ଅନୁମାନ କରିବେ ବ୍ୟୁଟିଫୁଲ୍ ହେଇଛି ସତରେ ବ୍ୟୁଟିଫୁଲ୍ ଦେଖିଲେ ତ ଏଇଟା ପୁରା ଗୋଜିଆ ହେଇକି ଝରାଟା ଅଛି ନାଇଁ ଗୋଜିଆ ହେଇକି ଝରା ଅଛି ଓଜନ କେତେ ଅଛି ବାର ଗ୍ରାମ ଦେଖିଲେ ଆପଣ ବାର ଗ୍ରାମ କହିଥିଲେ ମାନେ ଛାଡ଼ିବେ କମେଣ୍ଟ ପଢ଼ୁଛନ୍ତି ପୁରା ସେମାନେ ସବୁ ଆଜି ଗୋଟେ କଥା କହୁଛି ରାତି ସାଢ଼େ ଆଠଟା ହେଲାଣି ଦୋକାନ ବନ୍ଦ ହେବାକୁ ବସିଲାଣି ମୁଁ ଖାଲି ଜଷ୍ଟ ଚାରି ପାଞ୍ଚ ଦିନ ଆବସେଣ୍ଟ ରହିବି ବୋଲି ମୁଁ କହିଲି ମୁଁ ଗୋଟେ ଭିଡ଼ିଓ କରିବି ରାଣୀହାର କହିଛନ୍ତି କାଢ଼ିଦେଲେ ସାଙ୍ଗେ ସାଙ୍ଗେ ଆଉ ଏପଟେ ଦେଖନ୍ତୁ ସବୁ ତାଙ୍କର ସବୁ ଜିନିଷ ପ୍ୟାକିଂ କରୁଛନ୍ତି ତା ଭିତରେ ମୋତେ କାଢ଼ିକି ଦେଖେଇଦେଲେ ଅନେଶ୍ୱତ ହଜାର ନଅଶହ ଦଶ କାମ କେମିତି ହେଇଛି ଦେଖନ୍ତୁ ବାର ଗ୍ରାମ କେତେ ବାର ଗ୍ରାମ ନଅଶହ ମାନେ ତେର ଗ୍ରାମ କିନ୍ତୁ ବାର ଗ୍ରାମରେ କହିଛନ୍ତି ବୋଲି ବାର ଗ୍ରାମ ଗୋଟେ ବାହାର କରିଦେଲେ ଆଉ ଗୋଟେ ବାହାର କରୁଛନ୍ତି ଦେଖନ୍ତୁ ତେର ଗ୍ରାମ ଛଅଶହ ତିରିଶ ଏଇଟା ଦେଖେଇଥିଲେ ଏମିତି ଆଉ ଗୋଟେ ଡିଜାଇନ ସେଇଟା ଟିକେ ଅଲଗା ଅଲଗା ଡିଜାଇନ ଥିଲା ଆଉ ସବୁଯାକ ଏଗୁଡ଼ାକ 22 କ୍ୟାରେଟ୍ର ସୁନା ଆପଣ ମୋତେ ବେଳେବେଳେ କମେଣ୍ଟ ଦେଉଛନ୍ତି ମୁଁ ସମସ୍ତଙ୍କୁ ରିପ୍ଲାଏ ଦେଇପାରୁନି କିଛି ଜଣଙ୍କୁ ରିପ୍ଲାଏ ଦେଇଛି ଲେଖିଛନ୍ତି 24 ଗ୍ରାମର ଅଳଙ୍କାର କେତେ ପଡ଼ିବ 24 ଗ୍ରାମର ଅଳଙ୍କାର ହୁଏନି 24 ଗ୍ରାମଟା ହେଉଛି ପିଓର ସୁନାଟା ନାଇଁ 24 କ୍ୟାରେଟ୍ 24 ଗ୍ରାମ ମୋ ପାଟିରୁ ବାହାରି ପଡ଼ୁଛି ସରି ଅତିଶୟ ମାତ୍ରାରେ ଦୁଃଖିତ 24 କ୍ୟାରେଟ୍ରେ ଅଳଙ୍କାର ହୁଏନି ଏଇଟା ହେଉଛି 22 କ୍ୟାରେଟ୍ର ଅଳଙ୍କାର 916 କହୁଛି 91.6% ଏଥିରେ ସୁନା ରହିଛି ବାକିଟା ଅଲଗା ଜିନିଷ ଏଇଟା କେତେ ଟଙ୍କା ପଡ଼ିବ 1,05,570 ଆଉ ଝରାଟା ବି ଦେଖନ୍ତୁ ପୁରା ଗୁଲଗୁଲିଆ ହେଇଛି ଦିଅ ଆଉ ଗୋଟେ ଦିଅ 18 ଗ୍ରାମ 110 ଇଏ ଟ୍ରାଡିସନାଲରେ ଅଛି ନାଇଁ 18 ଗ୍ରାମ 110 ଝରା ବି 1,40,000 160 ନା 260 1,40,260 ଟଙ୍କାର ଇଏ ହେଉଛି ରାଣୀହାର 1,40,260 ଟଙ୍କାର ଇଏ ହେଉଛି ରାଣୀହାର କି ସୁନ୍ଦର ହେଇଛି ଆଚ୍ଛା ଏଇସବୁ ଚେନ୍ର ସାଇଜ୍ ତ ପ୍ରାୟ ସମସ୍ତଙ୍କ ସମାନ ଅଛି ଏଇଟା କେତେ ଅଛି ଆଉ ପଛପଟେ ଏଠି ଆପଣ ଫିତା ବି ଲଗେଇ ପାରିବେ କଡ଼ା ବି ଲଗେଇ ପାରିବେ ନାଇଁ ସୂତା ଯେଉଁ ଫିତା ଅଛି ଫିତା ଏକ୍ସଟ୍ରା କଡ଼ି ବି ଲଗେଇ ପାରିବେ ଡୋର ବି ଲଗେଇ ପାରିବେ ଡୋର ଆଉ କଡ଼ି ଦୁଇଟା ଟିକେ ଆଣିକି ରଖିଦେଇଥିବ ଦେଖେଇଦେବା ଲାଷ୍ଟକୁ କେମିତି ଲଗେଇବେ ହଁ ଦିଅ ଆଉ ଗୋଟେ ଦିଅ 18 ଗ୍ରାମ 20 ମିଲି ଦେଖନ୍ତୁ 20 ଗ୍ରାମ ଉପରକୁ ଯାଇନାହାନ୍ତି ଗଲେ ମୋତେ କହିବେ ଏଇ ଯୋଗ ଏଇଟା ସବୁ ବନାରସୀ କାମ ଭଳିଆ ହେଇଛି
18 ग्राम 20 मिली दामटा पडिवो 139,570 टंगारे पडिवो एटा 570 ए लेखो 139,570 रे आपण ए जिंस पाई जिवे 139,570 टंगारे आपण एटा पाइबे ब्यूटीफुल हेच 14 ग्राम 350 ए जालीदार काम होई छे देखो 916 बोले लिखा है ना कौन एटा 916 बोले HUID नंबर भी अछि 8 नंबर टा अछि सबुतिर एमती रहइबो आपण एटा बर्तन गवर्नमेंट कोन कर दे छि सबु अलंकार रे गोटे HUID नंबर बोली कर दे छि आपण सेटा किनला बळ को कोनसी भी दुकान को जाई किरी पचारी परिबे HUID हॉलमार्क यूनिक आइडेंटिफिकेशन नंबर तो कौटी सुना तैयारी हला को दुकान तैयारी कला को फैक्ट्री रे तैयारी हला को दुकान को आसिला तापर किए किनिला सब रिकॉर्ड रहइबो गवर्नमेंट पूरा सिस्टम कर देइछ हला एटा केते नंबर पडियो 111,140 आ वजन अछि एटा 14 ग्राम 350 15 ग्राम 600 ଏଟା ସ୍କୋୟାର ପ୍ୟାଟର୍ଣ୍ଣର ଅଛି ନାଇ ସ୍କୋୟାର ପ୍ୟାଟର୍ଣ୍ଣର ଅଛି ତଳଟା ଏଇ ଟାଇପ୍ ରହିଛି ମଧ୍ୟଯୁଗୀୟ କେମିତି ଡିଜାଇନ୍ ହେଇଛି ଦେଖନ୍ତୁ ମୋର ଏଇଟା ଝଲଝଲ ହେଲା ଏବେ ଆସିଲା ଆ ଦାମ କେତେ ପଡ଼ିବ 1,20,800 ପଡ଼ିବ ଆଉ ଓଜନ ଅଛି ଆର 14 ग्राम 720 1,14,000 114,000 ଟଙ୍କାରେ ଆପଣ ଏଇଟା ପାଇବେ 114,000 ଟଙ୍କାରେ ପାଇବେ ଏ ଜିନିଷ ଅଛି 114,000 ଟଙ୍କାରେ ଆପଣ ପାଇବେ ବଢ଼ିଆ ଅଛି 16 ଗ୍ରାମ 130 ଏଇଟା ମଣିପୁରୀ ଡିଜାଇନ ଭଳିଆ ଲାଗୁଛି କିନ୍ତୁ ନୂଆ ଲଟକନ ଅଛି କେତେ ଟଙ୍କା ପଡ଼ିବ ଏଇଟା 124,930 ଦେଖନ୍ତୁ ଚେନ୍ ବି ଦେଖନ୍ତୁ 124,930 ଟଙ୍କାରେ ଆପଣ ଏ ଜିନିଷ ପାଇବେ ସୁନା ରେଟ୍ କମିଛି ବୋଲି ଏତିକି ପାଇବେ ନହେଲେ ଆହୁରି ଅଧିକା ଥାନ୍ତା ନାଇଁ 68 ହେଇଥିଲେ 17 ଗ୍ରାମ 330 ଅଛି 17 ଗ୍ରାମ 300 ପେନସିଲ ମିନାରେ କାମ ହେଇଛି 17 ଗ୍ରାମ 330 ଅଛି 134,220 134,220 ବଢ଼ିଆ ହେଇଛି ସରିଲା ଆମେ ଯେତିକି କାଢ଼ିଥିଲେ ଦେଖେଇଦେଲେ ଆଚ୍ଛା ଆମେ ଆଉ କହିଥିଲେ ସେ ଚେନ୍ ଦେଖେଇବା ଏଇଟା କଡ଼ା ପାଇଁ ନାଇଁ
ଏ ଯେଉଁ ପଛପଟେ ଆପଣ ସେଇଟା ସେଇଟା ଦିଅ ପଛପଟେ ଏଇଟା ଚେନ୍ ଦେଖନ୍ତୁ ଏମିତିଆ ଚେନ୍ ଗୁଡ଼ାକ ଆପଣ ନେଇକିରି ଏଇଟା କେତେ ଗ୍ରାମ ଅଛି ଏଇଟା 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 କମ୍ ଓଜନର ମିଳିବନି ଛିଡ଼ି ଯିବାର ଚାନ୍ସ ଅଛି ତାପରେ ଏଇଟା ଷ୍ଟ୍ରଙ୍ଗ ନେବେ ତାପରେ ଦେଖନ୍ତୁ ଏଇଠି ପଛପଟେ ଏଇଠି ଏମିତି ଲଗେଇକିରି ଦୁଇପଟେ ଲଗେଇକି ପିନ୍ଧି ପାରିବେ ଏଇଟା 3 ଗ୍ରାମ ଅଛି ମାନେ ଏଇଟା 24-25 ହଜାର ଟଙ୍କାର ଜିନିଷ ହେଇଯିବ ହେଲା ଯଦି ଏଇଟା ନ ନେବେ ତାହେଲେ ଆପଣଙ୍କୁ ଏଇଟା ଏଇଟା ବି ନେଇପାରିବେ ଏଇଟା ଏମିତି ନେବେ ଏଥିରେ ବାନ୍ଧିବେ ପଛପଟେ ଏମିତି ଝୁଲିବ ଏଇଟା ଘୋଡ଼ା ଚୁଟି ଭଳିଆ ଏଇଟା ଘୋଡ଼ା ଚୁଟି ବୁଲିବା ବେଳେ ଝୁଡ଼ିବ ନା କ'ଣ ଏ ସୁନ୍ଦର ହେଇଛି ଏକଦମ ଷ୍ଟାଇଲିଷ୍ଟ ଭଳିଆ ଏଇଟା ପିନ୍ଧିବେ ଲଗେଇକି ଯିବେ ଏଇଟା ବି ଷ୍ଟ୍ରଙ୍ଗ ଅଛି ନାଇଁ ଏଇଟା କେତେ 50-100 ଟଙ୍କା ନେଉଥିବ ନା ରାଣିଆର ସାଙ୍ଗେ ଫ୍ରି ଦେଉଥିବ ରାଣିଆର ସାଙ୍ଗେ ଫ୍ରି ଦେଉଛନ୍ତି ନାଇଁ ଏ ଦେଖ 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 ଏଇଟା ରହିଲା ଆମେ ଦେଖେଇଲେ ଯେତିକି କହିଥିଲେ 20 ଗ୍ରାମରୁ ତ ଏଭବ ଯାଇନେ ଆମେ 22 ଗ୍ରାମ ଗୋଟେ ପଳେଇଛେ ଆମେ ହଁ 22-23 ଗ୍ରାମ ଦେଖେଇ ଦେଇଛେ ନାଇଁ ଠିକ୍ ଅଛି ହେଲେ 12 ଗ୍ରାମରୁ 20 ଗ୍ରାମ କହିଥିଲେ 22-23 ଗ୍ରାମ ଦେଖେଇଦେଲେ ଗୋଟେ ଏକ୍ସଟ୍ରା ଦେଖେଇଦେଲେ ଅଧିକନ୍ତୁ ନ ଦୋଷ ଆୟ କମ୍ ହେଇଥିଲେ ଦୋଷ ଆମେ ରଖିଦେବା ଏଠି ଆଉ ସମସ୍ତଙ୍କୁ ଜଣେଇବ ନମସ୍କାର।